ଶୁଣ, ଫାଲତୁ କଥାକୁ ନେଇକି ଝଗଡ଼ା ଆରମ୍ଭ କରନି। ମୁଁ ଝଗଡ଼ା କରୁଛି? ଝଗଡ଼ା ତମେ କରୁଛ। ତମ ଅପେକ୍ଷା ଗୋଟେ ରାକ୍ଷସକୁ ବାହା ହେଇଥିଲେ ବହୁତ ଭଲ ହେଇଥାନ୍ତା। ହେ ଭଗବାନ, ଭାଇ ଭଉଣୀଙ୍କ ବାହାଘର ହୁଏନି। ତମେ ମତେ କେତେ ଭଲ ପାଉଛ ନା? ଯେତେବେଳେ ମୋ ଗୋଡ ବିନ୍ଧୁଛି, ସେତେବେଳେ ମୋ ଗୋଡ ମୋଡି ଦଉଛ। ଯେତେବେଳେ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ଚିପି ଦଉଛ। ଆରେ, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ତମେ ମତେ କହିବ ମୋ ବେକ ବିନ୍ଧୁଛି, ସେଇଦିନ ତମ ବେକ ଚିପି ଦିଅନ୍ତି। ତମେ ଆଜି ପୁଣି ମଦ ପିଇଛ ନା? କଣ ପାଇଁ ଫାଲତୁରେ ସେ ମଦରେ ପଇସା ଖର୍ଚ୍ଚ କରୁଛ? ମଦ ପିଇବା ବନ୍ଦ କର। ତମେ ଯୋଉ ପାର୍ଲର ଯାଉଛ, ପଇସା ଖର୍ଚ୍ଚ କରୁଛ, ତମେ ବି ପାର୍ଲର ଯିବା ବନ୍ଦ କର। ଆରେ, ମୁଁ ତମକୁ ସୁନ୍ଦର ଦେଖାଯିବା ପାଇଁ ପାର୍ଲର ଯାଉଛି। ଆରେ ପାଗେଳି, ମୁଁ ମଦ କଣ ପାଇଁ ପିଉଛି? ତମେ ମତେ ସୁନ୍ଦର ଦେଖାଯିବା ପାଇଁ। ଆରେ, ଉପରକୁ ନେଇ କଣ ଭାବୁଛ? ଆମ ଝିଅ ଜନ୍ମଟା ପର ଘରକୁ। ତମ ଝିଅ ଜନ୍ମଟା ଖାଲି ପର ଘରକୁ, ହେଲେ ଆମ ପୁଅ ଜନ୍ମଟା ସୁରାଟକୁ, ବାଙ୍ଗାଲୋରକୁ, ଚେନ୍ନାଇକୁ, ହାଇଦ୍ରାବାଦକୁ। ହଉ, ତୁ ରଖେ, ମୁଁ ଯାଉଛି। ଆରେ, କୁଆଡେ ଯାଉଛ? କିଏ ଫୋନ କରିଛି? ବୋଉ ଫୋନ କରିଥିଲା, ଘରକୁ ଡାକୁଛି। ମୁଁ କିଛି ଦିନ ପାଇଁ ଟିକେ ଘରକୁ ଯାଉଛି। ଆରେ, କଣ ହେଲା? ତମେ ଘରକୁ ଏତେ ଦିନ ପଳେଇବ, ମୁଁ ଏକା ଘରେ କେମିତି ରହିବି ଯେ? ତମେ ମତେ ଏତେ ଭଲ ପାଅ? ହଉ, ଠିକ ଅଛି, ମୁଁ ବୋଉକୁ ଏଇଠିକି ଡାକି ଦଉଛି। ଆରେ, ତମେ ଏପର୍ଯ୍ୟନ୍ତ ବାହାରିନ? ଯିବନି କି ମ୍ୟାରେଜ ପାର୍ଟିରେ? ମୋର କୋଉ ପାର୍ଟି ଫାଟିରେ ଯିବାର ନାହିଁ, ତମେ ପଳାଅ। ଆରେ, କଣ ପାଇଁ? ମୋ ପାଖରେ କିଛି ଭଲ ଶାଢୀ ହିଁ ନାହିଁ, କଣ ପିନ୍ଧିକି ଯିବି ଯେ? ମୁଁ ଜାଣିଥିଲି ତମେ ଏମିତି କିଛି କହିବ, ସେଥିପାଇଁ ମୁଁ ତମ ପାଇଁ କିଛି ଆଣିଛି, ଦେଖ। ୱାଓ, ଏତେ ସୁନ୍ଦର ଶାଢୀ! ମୋ ପାଖରେ କଲର ବି ନଥିଲା। କୋଉଠୁ ଆଣିଲ? ମୁଁ ସିଧା ଗଲି, ତାପରେ ଡାହାଣକୁ ଗଲି, ତାପରେ ତମ ଆଲମିରା ପଇଲା, ତା ଭିତରୁ ଆଣିକି ଆଇଲି। ଚୁପଚାପ ପିନ୍ଧିକି ବାହାର, ଲେଟ୍ ହେଲାଣି। ହଉ ରଖ, ମୁଁ ତାଙ୍କୁ କହୁଛି। ଆରେ, କଣ ହେଲା? ବାପା ଫୋନ କରିଥିଲେ, କହୁଛନ୍ତି 2000 ନୋଟ ବନ୍ଦ ହେଇଯିବ। 2000 ଟଙ୍କା ନୋଟ ବି ଅଛି? ସେଟା ମୁଁ 200 ଟଙ୍କା ନୋଟ ଦେଖିନି ଆଜି ପର୍ଯ୍ୟନ୍ତ, 2000 ଟଙ୍କା ନୋଟ ବି ଅଛି। ସାର୍, ଆପଣ ତ ସବୁବେଳେ ଆମକୁ କୋଶ୍ଚିନ୍ ପଚାରୁଛନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆନ୍ସର ଦେଲେ। ପଚାର। ସାର୍, କୋଉ ଫଳ କଞ୍ଚା ବେଳେ ହଳଦିଆ କିନ୍ତୁ ପାଚିଗଲେ କଳା, ନ କହି ପାଇଲେ ଏଠୁ ମୁତି ପଳା? ହେକ୍, ସେଟା ପାଚି ଗଲେ ହଳଦିଆ ହେଇଥିବ। ନାଇଁ ସାର୍, ସେ କଞ୍ଚା ବେଳେ ହଳଦିଆ, ପାଚିଗଲେ କଳା, ନ କହି ପାଇଲେ ମୁତି ପଳା। ମୁଁ ଟିକେ ଏକ ଆଉଛି, ଏଠି ବଇଥାଅ। ଏ, ଏଇଟା ଗଜ ମୂର୍ଖଟା ବେ, ନ କହି ପାଇଲା ବୋଲି ପଳେଇ ଗଲା। ତତେ ଲାଗୁଛି ସେ ଆଉ ଆସିବ? ନା। ମୋ କୁକୁଡ଼ା ଚାଲିଗଲା ଲୋ। ତୁ କୁକୁଡ଼ା ପାଇଁ ଏତିକି କାନ୍ଦୁଛୁ? ମୋ ଜେଜେ ମରି ଯାଇଥିଲା, ମୁଁ ସେତିକି କାନ୍ଦି ନଥିଲି। ଜେଜେ କଣ ଅଣ୍ଡା ଦଉଥିଲା?